11,000 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ଶ୍ରୀରାମ। କିନ୍ତୁ ଆପଣ କହିବେ, ଗୋଟେ ମଣିଷ ହିସାବରେ ଏଇଟା କେମିତି ସମ୍ଭବ? ପ୍ରକୃତ ଘଟଣା ହେଲା, ସେତେବେଳର ଆଭରେଜ୍ ଏଜ୍ ଆଉ ବର୍ତ୍ତମାନର ଆଭରେଜ୍ ଏଜ୍ ଭିତରେ ବହୁତ ଫରକ ରହିଛି। ତେଣୁକରି ତ୍ରେତୟା ଯୁଗର ତୁଳନା ଆମକୁ କଳିଯୁଗ ସହିତ କରିବା ଉଚିତ ନୁହଁ। କିନ୍ତୁ ଆଉ ଗୋଟେ ଏକ୍ସପ୍ଲାନେସନ୍ ବି ୟାର ରହିଛି, କାରଣ ମହାଭାରତରେ ଲେଖା ଅଛି କି ଧର୍ମର ସହିତ ବଞ୍ଚୁଥିବା ରାଜାର ଗୋଟିଏ ଦିନ ଗୋଟିଏ ବର୍ଷ ସହିତ ସମାନ। ଅର୍ଥାତ୍ ଗୋଟିଏ ଧର୍ମରେ ଚାଲୁଥିବା ରାଜା ଗୋଟିଏ ଦିନରେ ସେତିକି କାମ କରିଦିଏ, ଯାହା ଗୋଟିଏ ସାଧାରଣ ରାଜା ଗୋଟିଏ ବର୍ଷରେ କରିପାରେ ନାହିଁ। ଏବେ ଆସନ୍ତୁ ବୁଝିବା, ଶ୍ରୀରାମ କେମିତି 11,000 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଯଦି ଆମେ ଗୋଟିଏ ଦିନକୁ ଗୋଟିଏ ବର୍ଷ ବୋଲି ଧରିବା, ତାହେଲେ 365 ଦିନ ହେଲା 365 ବର୍ଷ। ଅର୍ଥାତ୍ ଗୋଟିଏ ବର୍ଷ ହେଲାକୁ ଆମେ 365 ବର୍ଷ ବୋଲି ତୁଳନା କଲେ। ତ ସେଇ ହିସାବରେ ଦେଖିବାକୁ ଗଲେ 11,000 ବର୍ଷ ହେବ 30 ବର୍ଷ ଆଉ 6 ମାସ। ଯଦି ଶ୍ରୀରାମଙ୍କର ବନବାସ ସେଇ 26ରୁ 28 ବର୍ଷ ପାଖାପାଖି ହୋଇଥାଏ, ତେବେ ତାଙ୍କ ରାଜ୍ୟାଭିଷେକ ସେଇ 42ରୁ 45 ବର୍ଷ ପାଖାପାଖି ହୋଇଥିବ। ଆଉ ସେ 70ରୁ 72 ବର୍ଷ ଭଳି ଶାସନ କରି ନିଜର ଦେହତ୍ୟାଗ କରିଥିଲେ। ଏବେ ଆପଣମାନେ ବୁଝିପାରିଲେ ତ, ଶ୍ରୀରାମ କେମିତି 11,000 ବର୍ଷ ଶାସନ କରିଥିଲେ? ଜୟ ଶ୍ରୀରାମ।